ଭାରତ ଆଉ ଚାଇନା ଦୁଇ ଦେଶ ଯେମିତି ବର୍ଡରରେ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇ ଚାଲିଛନ୍ତି, ତାହାକୁ ଦେଖିଲେ ଲାଗୁଛି ଯେମିତିକି ବର୍ଡରରେ ଦୁଇ ଦେଶ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଯିବ। ଆପଣଙ୍କୁ ଏହି ଖବରଟି ଶୁଣି ଖୁସି ଲାଗିବ କି ଯେତେ ସ୍ପିଡରେ ଚାଇନା ତାର ବର୍ଡରରେ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇ ଚାଲିଛି, ତାହାର 2 ଗୁଣ ସ୍ପିଡରେ ଭାରତ ବର୍ଡରରେ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇ ଚାଲିଛି, ଯାହାକି ପୂର୍ବରୁ ଦେଖାଉନଥିଲା। ଇଏ କିଛି ନୁହେଁ, ଆଠୁ ଆମକୁ ଆହୁରି କିଛି ବଡ଼ କରିବାକୁ ପଡ଼ିବ। ଭାରତର ଯେଉଁ ସବୁ ବର୍ଡର ଚାଇନାକୁ ଲାଗୁଛି, ସେହି ସବୁ ବର୍ଡରମାନଙ୍କ ପାଖାପାଖି ଇନଫ୍ରାଷ୍ଟ୍ରକ୍ଚର ଜୋରସୋରରେ ବଢ଼ାଇ ଦିଆଯାଇଛି। ପୂର୍ବରୁ ଏକ ମିଡିଆ ରିପୋର୍ଟ ଆସିଥିଲା କି BRO ବର୍ଡର ରୋଡ୍ ଅର୍ଗାନାଇଜେସନ ସାହାଯ୍ୟରେ ଅରୁଣାଚଳ ପ୍ରଦେଶର ୟାଙ୍ଗସେ ଫରୱାର୍ଡ ଲୋକେସନକୁ ରୋଡ୍ କନେକ୍ଟିଭିଟି ସହିତ ଯୋଡ଼ି ଦିଆଯାଇଥିଲା। ୟାଙ୍ଗସେ ଫରୱାର୍ଡ ଲୋକେସନରେ 2016 ଆଉ 2018ରେ ଚାଇନିଜ ସେନାଙ୍କ ସହିତ ଇଣ୍ଡିଆନ ସୋଲଜରମାନଙ୍କର ଏକ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। ସେଥିପାଇଁ ୟାଙ୍ଗସେ ଫରୱାର୍ଡ ଲୋକେସନକୁ ଏକ ରୋଡ୍ କନେକ୍ଟିଭିଟିର ଆବଶ୍ୟକତା ଥିଲା, ଯେଉଁଟାକି ବର୍ତ୍ତମାନ ସମୟରେ ଦିଆଯାଇଛି। ତା ସାଙ୍ଗକୁ ଚାଇନାର ବର୍ଡରକୁ ଲାଗିଥିବା ଉତ୍ତରାଖଣ୍ଡର କିଛି କିଲୋମିଟର ଭିତରକୁ ଚକୁତିଆରେ ଏକ ଏୟାରପୋର୍ଟ କରିବା ପାଇଁ ଭାରତ ସରକାର ଅନୁମତି ଦେଇଦେଇଛି। ଚାଇନାକୁ କାଉଣ୍ଟର କରିବା ପାଇଁ ଇଏ ବି ଏକ ବଡ଼ ଷ୍ଟେପ୍ ବୋଲି ଧରାଯାଉଛି। ଏମିତି ଆହୁରି ମଧ୍ୟ କେତେ କାମ ଜୋରସୋରରେ ଚାଲିଛି। ଇଣ୍ଡିଆନ୍ ଏକ୍ସପ୍ରେସରୁ ଏକ ମିଡିଆ ରିପୋର୍ଟ ବାହାରିକି ଆସୁଛି କି ଭାରତ ଏକ ବଡ଼ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଦେଇଛି, ଯେଉଁଟାକି ଭାରତ, ଭୁଟାନ ଓ ଚାଇନା ମଝିରେ ଥିବା ଟ୍ରାଇ ଜଙ୍କସନ ଡୋକ୍ଲାମଠାରେ। ଏହି ଡୋକ୍ଲାମଠାରେ BRO ବର୍ଡର ରୋଡ୍ ଅର୍ଗାନାଇଜେସନ ଏକ ବ୍ରିଜ୍ କାମ କମ୍ପ୍ଲିଟ୍ କରିଛି, ଯେଉଁଟାକି ହେଲା 140mm କ୍ଲାସ୍ 70 ମଡୁଲାରର କାମ ପୁରା ହୋଇଛି। ଏହି ବ୍ରିଜ୍ ହେବା ହେତୁ ଭାରତୀୟ ସେନା ତାର ଟ୍ରୁପ୍ସ, ଟ୍ୟାଙ୍କସ ଓ ଆର୍ଟିଲାରୀ ଗନ୍ସ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ପଠାଇବା ପାଇଁ ସୁବିଧା ହୋଇଯିବ। ଏହି ବ୍ରିଜ୍ ମଧ୍ୟ ଶକ୍ତିଶାଳୀ, ଯେଉଁଟାକି ଚାଇନାର ଛୋଟ ବଡ଼ ଆଟାକକୁ ମଧ୍ୟ ସହିପାରିବ। ଭାରତୀୟ ସେନାଙ୍କୁ ଥଣ୍ଡା ସମୟରେ କିଛି ପରିମାଣରେ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିଲା ଓ କିଛି ପରିମାଣରେ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରୁନଥିଲା, ଯେଉଁଟାକି ଥଣ୍ଡା ସମୟରେ ଭାରତୀୟ ସେନାମାନଙ୍କର ଅସୁବିଧା ହେଉଥିଲା। ବର୍ତ୍ତମାନ ସେ ବ୍ରିଜ୍ କାମ କମ୍ପ୍ଲିଟ୍ ହେବା ହେତୁ ଭାରତୀୟ ସେନାମାନଙ୍କର ଆଉ ସେତେ କିଛି ଅସୁବିଧା ହେବନି। ଜାଣିବାର କଥା ଏଇକି ଯେ ଚାଇନା ବର୍ଡରକୁ ଲାଗିଥିବା ଛୋଟ ବଡ଼ ଇନଫ୍ରାଷ୍ଟ୍ରକ୍ଚରର କାମ ଜୋରସୋରରେ ଭାରତ ସରକାର ବଢ଼ାଇ ଚାଲିଛି, ଯେଉଁଟାକି ବହୁତ ପୂର୍ବରୁ କରିଦେବାର ଥିଲା। ବର୍ତ୍ତମାନ ଯେଉଁଟାକି ଗଲୱାନ ଘାଟିର ଇନସିଡେଣ୍ଟ ପରେ ସେଇଟା ଦେଖିବାକୁ ମିଳୁଛି।